ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର। ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲି ଅଡୁଆରେ ପ୍ରଶାସନ, ମନ୍ଦିର ପ୍ରଶାସନ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ହକିମତି ନ ଦେଖାଇ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବାକୁ କହିଲେ କେନ୍ଦ୍ରମନ୍ତ୍ରୀ। ଏଠିକାର ମନ୍ଦିର ପ୍ରଶାସନ ବନ୍ଧୁମାନେ ତାକୁ ସମ୍ବେଦନଶୀଳ ହୋଇକି ସେଥିରେ ବହୁତ ନିଜର ମାନେ ଅନ୍ୟାନ୍ୟ ହାକିମାତି ନ ଦେଖେଇକି ତାକୁ ଖୋଲିବାଟା ଉଚିତ ହେବ। ଧର୍ମ ଅର୍ଥ କାମ ମୋକ୍ଷ ନାମରେ ଶ୍ରୀମନ୍ଦିରରେ ରହିଛି ଚାରିଦ୍ୱାର। ନିଜ ନିଜର ବିଶ୍ୱାସକୁ ନେଇ ଭକ୍ତ ଯେକୌଣସି ଦ୍ୱାରରେ ପ୍ରବେଶ କରିଥାନ୍ତି, ହେଲେ ମହାମାରୀ କରୋନା ସମୟରୁ କଟକଣା ଲାଗିଲା ପରେ ବନ୍ଦ ରହିଛି ତିନି ଦ୍ୱାର। କେବଳ ଧର୍ମ ଦ୍ୱାର ଅର୍ଥାତ୍ ସିଂହ ଦ୍ୱାର ଭକ୍ତଙ୍କ ପାଇଁ ଖୋଲା ରହିଛି। ଗୋଟିଏ ମାତ୍ର ଦ୍ୱାରରେ ଭିଡ଼ ଜମୁଥିବା ବେଳେ ଭିଡ଼ ଭିତରେ ଖରା ବର୍ଷାରେ ଅଣନିଶ୍ୱାସୀ ହେଉଛନ୍ତି ଶ୍ରଦ୍ଧାଳୁ। ତେଣୁ ଗତ କିଛି ଦିନ ହେବ ଜୋର ଧରିଛି ଚାରିଦ୍ୱାର ଖୋଲିବା ପାଇଁ ଦାବି, ଏବଂ ଦାବିକୁ ଆଗକୁ ନେବା ପାଇଁ ଦସ୍ତଖତ ଅଭିଯାନ ମାଧ୍ୟମରେ ପ୍ରତିଶ୍ରୁତିବଦ୍ଧତା ଦେଖାଇଛି ସଚେତନ ନାଗରିକ ମଞ୍ଚ। ତେବେ ଭକ୍ତଙ୍କ ଏହି ସ୍ୱରରେ ସ୍ୱର ମିଳାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶାସନ ହାକିମାତି ନ ଦେଖାଇ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲି ଦିଅନ୍ତୁ ବୋଲି ସିଧା ସିଧା ଶୁଣାଇଛନ୍ତି ଧର୍ମେନ୍ଦ୍ର। ଚକାଶ ଭକ୍ତଙ୍କର ନୀତିଦିନିଆ ସମ୍ପର୍କ, ତେଣୁ ଭକ୍ତ ଭଗବାନଙ୍କ ଭିତରେ କୌଣସି ବାଧା ନ ରହୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଏହି ବୟାନ ପରେ ଭକ୍ତ ଓ ସଂଗଠକମାନଙ୍କର ଦାବିକୁ ମିଳିଛି ସଞ୍ଜୀବନୀ। ବୟସ୍କ ଲୋକମାନେ, ମା ମାନେ, ସମସ୍ତେ ଯିଏ ଯେତେବେଳେ ଯାହା ସୁବିଧାରେ, ଏଇ ପାଇଁ ତ ଚାରିଟା ଦ୍ୱାର ହଜାର ବର୍ଷ ପୂର୍ବେ ହେଇଥିଲା, ଆଉ ଆଜି ଯଦି ଆମେ ତାକୁ ପୁଣି ସ୍ଥାୟୀ ଭାବେ ଅଟକେଇବା ଏଇଟା ଭଲ ହେବ ନାହିଁ। ଏଠିକାର ମନ୍ଦିର ପ୍ରଶାସନ ବନ୍ଧୁମାନେ ତାକୁ ସମ୍ବେଦନଶୀଳ ହୋଇକି ସେଥିରେ ବହୁତ ନିଜର ମାନେ ଅନ୍ୟାନ୍ୟ ହାକିମାତି ନ ଦେଖେଇକି ତାକୁ ଖୋଲିବାଟା ଉଚିତ ହେବ। ଭଗବାନଙ୍କ ସାଙ୍ଗରେ ଲୋକଙ୍କୁ କୌଣସି ବାଧକ ନ ହେବ ଏଇଟା ନିଶ୍ଚିତ ଭାବେ ସେମାନେ ପଦକ୍ଷେପ ନେବା ଉଚିତ। କ'ଣ ପାଇଁ ବନ୍ଦ ହେଇଛି ତିନି ଦ୍ୱାର, କିଏ ବନ୍ଦ କରିଛି, କାହା ନିର୍ଦ୍ଦେଶରେ ବନ୍ଦ ହେଇଛି, ଇଏ ତିନିଟାକୁ କୋଶ୍ଚିନ୍ ବର୍ତ୍ତମାନ ଘରେ ଘରେ ଲୋକମାନେ ପଚାରିବା ଆରମ୍ଭ କରିଦେଲେଣି। ସରକାର ଯଦି ଏହାକୁ ତୁରନ୍ତ ୟା ଉପରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଇଏ ଯେଉଁ ରାଗ ରୋଷ ଅଭିମାନ ଯେଉଁ ଆସୁଛି, ଏଇଟା ନିଶ୍ଚିନ୍ତ ନଭେମ୍ବର କିମ୍ବା ଫେବୃଆରୀରେ ଯେଉଁ ଇଲେକ୍ସନ୍ ହେବ ତାର ପ୍ରତିଫଳନ ନିହାତି ହେବ। ଘଣ୍ଟା ଘଣ୍ଟା ଧରି ପିଲା ଛୁଆ ଧରି ଖରାରେ ଠିଆ ହେବା, ଦର୍ଶନାର୍ଥୀମାନେ ଯେଉଁ ବେହୋସ ହେଇଯିବା, ଖସି ପଡ଼ିବା, ଏହା ବହୁତ ଶ୍ରୀମନ୍ଦିରକୁ ଲଜ୍ଜାଜନକ ବିଷୟ ବୋଲି ହୁଏ। ତ ଏଥିରେ ଆଉ ତାଳଟୁଳ ନୀତି କରନ୍ତୁନି, ଅଲ୍ ଫିଙ୍ଗା ରାଜନୀତି ନ କରାଯାଉ, ତାକୁ ଚାରିଦ୍ୱାର ଖୋଲି ଦର୍ଶନାର୍ଥୀଙ୍କୁ ସୁବିଧା ଦର୍ଶନ ଦିଆଯାଉ। ସେପଟେ ସବୁ ଭକ୍ତଙ୍କ ଅପେକ୍ଷା ଥିଲା ଶୁକ୍ରବାର ବସିଥିବା ଛତିଶା ନିଯୋଗ ବୈଠକ ଉପରେ, ହେଲେ ତାଳଟୁଳ ନୀତି ଅବଲମ୍ବନ କରି ନିଷ୍ପତ୍ତିକୁ ଝୁଲାଇ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଏକ ସବ୍ କମିଟି ଗଠନ କରି ହାତ ଛାଡ଼ି ଦେଇଛି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ତେଜିଛି ଅସନ୍ତୋଷ। ସିଂହଦ୍ୱାର ଚାରିଦ୍ୱାର ଖୋଲାଯିବା ଉଚିତ, ଯେବେଠାରୁ ଚାରିଦ୍ୱାର ବନ୍ଦ ହେଇକି କେବଳ ସିଂହଦ୍ୱାର ଖୋଲାଯାଇଛି, ଲୋକମାନେ ଭକ୍ତମାନେ ଗୋଟିଏ ଦ୍ୱାର ଦେଇ ସିଂହଦ୍ୱାର ଦେଇ ଜିନିଷ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଲମ୍ବା ଲାଇନ୍ରେ ରହି ଘଣ୍ଟା ଘଣ୍ଟା ଖରାରେ ସିଝିବାକୁ ପଡ଼ୁଛି। ଛତିଶା ନିଯୋଗ ବୈଠକ କେବଳ ନୀତି ନିର୍ଦ୍ଧାରଣର ନିଷ୍ପତ୍ତି ନେଇପାରିବେ, ସେମାନେ ପ୍ରଶାସନିକ ନିଷ୍ପତ୍ତି ନେଇପାରିବେନି। ଆପଣ କାହିଁ ଛତିଶା ନିଯୋଗ ଡାକିଥିଲେ? କ'ଣ ଛତିଶା ନିଯୋଗ କହିକି ଆପଣ ସେ ଚାରିଦ୍ୱାର ବନ୍ଦ କରିଥିଲେ କି? କୋଭିଡ ପାଇଁ ଚାରିଦ୍ୱାର ବନ୍ଦ ହେଇଥିଲା, ବର୍ତ୍ତମାନ ସେବକଙ୍କ ମୁଣ୍ଡରେ ଅଠାଟା ବଳି ଦେଇକିରି ଆପଣ ଖସିଯିବାକୁ ଚାହୁଁଛନ୍ତି। ତେଣୁ ଏଇଟା କେବଳ ଟାଳଟୁଳ ନୀତି କରୁଛନ୍ତି, ଲଲିପପ୍ ଧରି ଦେଇକିରି ବର୍ତ୍ତମାନ ଖସିଯିବାକୁ ଚାହୁଁଛନ୍ତି, ମୋଟେ ଚାହୁଁନାହାନ୍ତି ଚାରିଦ୍ୱାର ଖୋଲୁ। ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ସେ କମିଟି ବସିବ ଏବଂ ସେମାନେ ଯେଉଁ ମତାମତ ଗୁଡ଼ିକ ଆସିଛି ତାକୁ ପୁଙ୍ଖାନୁପୁଙ୍ଖରେ ଆଲୋଚନା କଲାପରେ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ସମସ୍ତଙ୍କ ସୁବିଧା ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ସେଗୁଡ଼ିକ ନିଷ୍ପତ୍ତିକୁ ତର୍ଜମା କଲାପରେ ଲୋକଙ୍କ ମତକୁ ସମ୍ମାନ ଜଣାଇ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସମସ୍ତେ ଦାବି କରୁଛନ୍ତି ଚାରିଟା ଯାକ ଦ୍ୱାର ଖୋଲାଯାଉ, ନ ଖୋଲିବା ଦ୍ୱାରା ଜୋରରେ ପ୍ରତିବାଦ ହେଉଛି। ମୁଁ ଭାବୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଲୋକମତକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲାଯିବ। ସେପଟେ ଲାଞ୍ଚ ନେଇ ପଶ୍ଚିମ ଦ୍ୱାର ପଟେ ଭକ୍ତ ଛାଡୁଥିବା ଅଭିଯୋଗରେ ଜଣେ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଗୋଟିଏ ପଟେ ଭକ୍ତଙ୍କ ଦାବି ଓ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱର ଏବେ ଚାରିଦ୍ୱାର ଖୋଲିବା ନେଇ ନୂଆ ଆଶା ସୃଷ୍ଟି କରିଥିବା ବେଳେ ପ୍ରଶାସନ ଓ ସରକାରଙ୍କ ନିଦ କେବେ ଭାଙ୍ଗୁଛି ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଗଣେଶ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷ ଏବଂ ଭୁବନେଶ୍ୱର ରୋଶନ ରଥ, ଦିବ୍ୟ ଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।